ଆଜିର ମୁଖ୍ୟ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରିବା। ଆଜି ହେଉଛି ଶୁକ୍ରବାର, ତାରିଖ ରହିଛି 20 ମାର୍ଚ୍ଚ 2020। ନ୍ୟୁଜ୍ ଭିତରେ ରହିଛି ଫାଶୀ, କରୋନା, ହସକଥା, ବ୍ୟାଙ୍କ, ଚାକିରି, ରାଜନୀତି, ଆହୁରି ମଧ୍ୟ ବଡ଼ ବଡ଼ ନ୍ୟୁଜ୍ ରହିଛି, ଆସନ୍ତୁ ଦେଖିବା। ପ୍ରଥମ ନ୍ୟୁଜ୍ ରହିଛି ଫାଶୀକୁ ନେଇ, କର୍ମଫଳ ଭୋଗିଲେ ଫାଶୀରେ ଝୁଲିଲେ ନିର୍ଭୟା ଦୁଷ୍କର୍ମ ମାମଲାରେ 4 ଦୋଷୀ। ଦେଶବାସୀଙ୍କର ଯେଉଁ ଦୀର୍ଘ 7 ବର୍ଷ 3 ମାସ ଅପେକ୍ଷାର ଅନ୍ତ ଘଟିଛି, ବହୁଚର୍ଚ୍ଚିତ ନିର୍ଭୟା ଦୋଷୀମାନଙ୍କୁ କର୍ମଫଳ ମିଳିଛି। ଆଜି 4 ଜଣ ଦୋଷୀ ଯିଏ ରହିଛନ୍ତି ମୁକେଶ, ବିନୟ ଶର୍ମା, ପବନ ଗୁପ୍ତା, ଆଉ ଯିଏ ରହିଛନ୍ତି ଅକ୍ଷୟ, ଆଜି ତିହାର ଜେଲ୍ରେ ଫାଶୀଖୁଣ୍ଟରେ ଝୁଲାଇ ଦିଆଯାଇଛି। ଆଜି 5:30 ତାଙ୍କୁ ମାନେ ଫାଶୀ ମିଳିଛି। ନିର୍ଭୟାଙ୍କୁ ନ୍ୟାୟ ମିଳିବା ବେଳେ ଘଟଣା ଦିନଠାରୁ ଲୁହ ପିପି ଦିନ କାଟୁଥିବା ନିର୍ଭୟାର ମା ବାପାଙ୍କୁ ମଧ୍ୟ ଶାନ୍ତି ମିଳିଛି, ଆଉ ସାରା ଦେଶବାସୀ ଯେଉଁମାନେ ଫାଶୀ ଚାହୁଁଥିଲେ ସେମାନଙ୍କୁ ବି ନ୍ୟାୟ ମିଳିଛି। ନ୍ୟୁଜ୍ ରହିଛି ଜଗନ୍ନାଥ ମନ୍ଦିରକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଆସନ୍ତାକାଲିଠାରୁ ଭକ୍ତଙ୍କ ଦର୍ଶନ ଦେବେନି ଜଗା, କରୋନା ଡରରେ ବନ୍ଦ ହୋଇଗଲା ମହାପ୍ରଭୁଙ୍କର ଦର୍ଶନ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, କରୋନା ଭାଇରସ୍କୁ ନଜରରେ ରଖି ତଥା ଭକ୍ତମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ନଜରରେ ଆସନ୍ତାକାଲିଠାରୁ ବା ଆଜିଠାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସାଧାରଣ ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜିଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ଭାରତରେ 4ର୍ଥ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସାରା ବିଶ୍ୱରେ ଲାଗି ରହିଛି କରୋନା ଆତଙ୍କ, କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତରେ କରୋନା ଭାଇରସ୍ ସଂକ୍ରମଣରେ ଆକ୍ରାନ୍ତ ଥିବା 4ର୍ଥ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପଞ୍ଜାବର ଜଣେ 72 ବର୍ଷୀୟ ବୃଦ୍ଧ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି ସେ କରୋନାରେ ସଂକ୍ରମିତ ଥିବା ଜଣାପଡ଼ିଛି। ସେ ଗତ 7 ମାର୍ଚ୍ଚରେ ଜର୍ମାନୀରୁ ଫେରିଥିଲେ, ତ ସେତେବେଳେ ତାଙ୍କର ଦେହ ଅବସ୍ଥା ଖରାପ ଥିଲା, ତ ତାଙ୍କୁ ଆଇସୋଲେସନରେ ରଖାଯାଇଥିଲା, ଘରେ ସେ ଆଇସୋଲେସନରେ ଥିଲେ। ତାପରେ ସେ ପଞ୍ଜାବ ହସ୍ପିଟାଲରେ ଯାଇଥିଲେ, ସେଇଠାରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତ ପଛରେ ଯେତେବେଳେ ରିପୋର୍ଟ ଆସିଲା ଜଣାପଡ଼ିଥିଲା କି ସେ କରୋନାରେ ପୀଡ଼ିତ ଥିଲେ। କରୋନା ଭାଇରସ୍ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଦେଶବାସୀଙ୍କୁ କରିବେ ସମ୍ବୋଧନ। ଭାରତର ସରକାର କରୋନା ନିୟନ୍ତ୍ରଣ ପାଇଁ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 8:00 ଦେଶବାସୀଙ୍କୁ କରୋନା ସମ୍ପୃକ୍ତ ସଚେତନତା ପାଇଁ ସମ୍ବୋଧନ କରିବେ। କରୋନା ଭାଇରସ୍ର ପ୍ରଭାବକୁ ଦୃଷ୍ଟିରେ ରଖି ମୋଦି ସରକାର 36 ଦେଶକୁ ଆସିବାକୁ ଥିବା ଯାତ୍ରୀଙ୍କ ପ୍ରବେଶକୁ କଟକଣା ଜାରି କରିଦେଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ 150ରୁ ଅଧିକ ଲୋକ କରୋନା ପଜିଟିଭ୍ ଦ୍ୱାରା ସଂକ୍ରମିତ ଅଛନ୍ତି। ସରକାରଙ୍କର ବଡ଼ ନିଷ୍ପତ୍ତି, ଘରୁ କାମ କରିବେ 50% କେନ୍ଦ୍ରୀୟ କର୍ମଚାରୀ। କରୋନା ଭାଇରସ୍କୁ ନଜରରେ ରଖି କେନ୍ଦ୍ର ସରକାର ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାର କର୍ମଚାରୀ ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ବି ଏବଂ ସି ଶ୍ରେଣୀର 50% କର୍ମଚାରୀ ପ୍ରତିଦିନ କାର୍ଯ୍ୟାଳୟ ଆସିବେ ଏବଂ ଅନ୍ୟ 50% କର୍ମଚାରୀ ଘରୁ କାମ କରିବେ। ଏହାସହ କର୍ମଚାରୀଙ୍କ କାମର ସମୟ ପରିବର୍ତ୍ତନ ହୋଇପାରେ କେନ୍ଦ୍ର କାର୍ମିକ ଲୋକ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରଣାଳୟ ଜାରି କରିଛି। ନ୍ୟୁଜ୍ ରହିଛି କରୋନାକୁ ବର୍ତ୍ତିବା ପାଇଁ ଜେଲ୍ରେ ଆଜିଠାରୁ ଆରମ୍ଭ ହେଲା ଇ ମୁଲାକାତ ବ୍ୟବସ୍ଥା। ଆଜିଠାରୁ ରାଜ୍ୟର ସବୁ ଜେଲ୍ରେ ଲାଗୁ ହେଲା ଇ ମୁଲାକାତ ବ୍ୟବସ୍ଥା। ଇ ମୁଲାକାତ ବ୍ୟବସ୍ଥା କ'ଣ ନା, ଜେଲ୍ ମଧ୍ୟରେ 2 ସ୍ୱତନ୍ତ୍ର କକ୍ଷ ରଖାଯାଇଛି, ଯେଉଁ କକ୍ଷରେ ଗୋଟିଏ ପଟେ ଭେଟିବାକୁ ଆସୁଥିବା ସମ୍ପର୍କକୁ ଅନ୍ୟପଟେ ସଜା କାଟୁଥିବା କଏଦୀ କମ୍ପ୍ୟୁଟର ସାମ୍ନାରେ ବସି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ପରସ୍ପର କଥାବାର୍ତ୍ତା ହୋଇପାରୁଛନ୍ତି। ଏନେଇ ସମସ୍ତ ଜିଲ୍ଲା ମୁଖ୍ୟ କାରାଗାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଇଟା କ'ଣ ପାଇଁ ହେଇଛି, କେବଳ କରୋନା ପାଇଁ ହେଇଛି। ତାପରେ ରହିଛି ୟେସ୍ ବ୍ୟାଙ୍କରୁ ଜଗା ଟଙ୍କା ଫେରିବା ପ୍ରସଙ୍ଗ। ବିରୋଧୀ ଦଳ ଓ ଗଣମାଧ୍ୟମରେ ଚାପ ଫଳରେ ଫେରିଲା ଜଗନ୍ନାଥଙ୍କ ଟଙ୍କା, କହିଲେ ସୁର ରାଉତରାୟ। ୟେସ୍ ବ୍ୟାଙ୍କର ଶ୍ରୀମନ୍ଦିର ଟଙ୍କା ଫେରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବିରୋଧୀ ଦଳ ଓ ଗଣମାଧ୍ୟମରେ ଚାପ ଫଳରେ ଫେରିଲା ଜଗନ୍ନାଥଙ୍କ ଟଙ୍କା। ଏଥିପାଇଁ ସମସ୍ତ ବିରୋଧୀ ଦଳ, ଗଣମାଧ୍ୟମ ଓ ରିଜର୍ଭ ବ୍ୟାଙ୍କକୁ ଧନ୍ୟବାଦ ଦେଇଛନ୍ତି। ତେବେ ୟେସ୍ ବ୍ୟାଙ୍କରେ ଥିବା ବାକି ଟଙ୍କା ତୁରନ୍ତ ଫେରାଯାଉ ବୋଲି ସେ ଦାବି କରିଛନ୍ତି। ଯେଉଁମାନେ ସରକାରୀ ବ୍ୟାଙ୍କକୁ ଟଙ୍କା ଉଠାଇ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିଥିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ତାପରେ ନ୍ୟୁଜ୍ ରହିଛି କରୋନା ଭୟ, ବଡ଼ ବଡ଼ ସେଲୁନ, ବ୍ୟୁଟି ପାର୍ଲର ଏବଂ ସ୍ପା ସେଣ୍ଟରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲେ ସରକାର। ଭୁବନେଶ୍ୱର ବା କ୍ୟାପିଟାଲରେ ଟ୍ୱିନ୍ ସିଟିରେ ଏସବୁ ମାନେ ବ୍ୟୁଟି ପାର୍ଲର, ସ୍ପା ସେଣ୍ଟରକୁ ଅନିର୍ଦ୍ଦିଷ୍ଟ କାଳ ବା 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ସରକାର ଘୋଷଣା କରିଛନ୍ତି। କାରଣ ବହୁତ ଲୋକ ପାର୍ଲର ଆସିଥାନ୍ତି ସେଠାରେ, ତ ବ୍ୟୁଟି ପାର୍ଲର କି ସ୍ପା ସେଣ୍ଟରକୁ ବଡ଼ ବଡ଼ ସେଲୁନ ମଧ୍ୟ ଯାଇଛନ୍ତି, ତେଣୁ ସେଥିରେ କୌଣସି ଇନଫେକ୍ସନ କରୋନା ପାଇଁ ତ ସରକାର ଏହାକୁ ବନ୍ଦ ରଖିଛନ୍ତି। ରହିଛି କରୋନା କାରଣରୁ ବିପଦ ଦୁନିଆରେ 2.5 କୋଟି ଲୋକର ଚାକିରି ରିପୋର୍ଟ। ଆମେରିକାର ଏକ ସଂସ୍ଥା ଅନୁସାରେ କରୋନା ଭାଇରସ୍ ମହାମାରୀ କାରଣରୁ ସାରା ଦୁନିଆରେ ପ୍ରାୟ 25 ନିୟୁତ ଚାକିରି ଉପରେ ବିପଦ ସୃଷ୍ଟି ହୋଇଛି। ବିଭିନ୍ନ ଦେଶର ସରକାରଙ୍କ ଦ୍ୱାରା ଯଦି ଦ୍ରୁତଗତିରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ କିମ୍ବା ସଠିକ୍ ପଲିସି ବ୍ୟବହାର ନ କରାଯାଏ, ତେବେ ବିଶ୍ୱର ବେରୋଜଗାରୀ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଆମର ନ୍ୟୁଜ୍ ରହିଛି 15 ବର୍ଷ ପରେ ନବୀକରଣ ପାଇଁ ପଦକ୍ଷେପ, ନୂଆ ରୂପ ନେବ ଜୟଦେବ ଭବନ।
ନୂଆ ରୂପ ନେବ ଜୟଦେବ ଭବନ। ସମ୍ପୂର୍ଣ୍ଣ ପ୍ରେକ୍ଷାଳୟ ଭିତରୁ କକ୍ଷକୁ ନବୀକରଣ କରାଯିବ। ବର୍ଷକ 12 ମାସ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ମଞ୍ଚକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ସଙ୍ଗୀତ କାର୍ଯ୍ୟକ୍ରମରେ ଧ୍ୱନି ବ୍ୟବସ୍ଥା ପାଇଁ ଆକୋଷ୍ଟିକ ବୋର୍ଡ଼ ବଦଳାଯାଇ ନୂଆ ଖଞ୍ଜାଯିବ। ଦୀର୍ଘ ବର୍ଷ ଧରି ଭାଙ୍ଗି ରୁଜି ଯାଇଥିବା ସମସ୍ତ ଚେୟାରଗୁଡ଼ିକୁ ପରିବର୍ତ୍ତନ କରାଯିବ। ସ୍କ୍ରିନ୍ ତଥା ପରଦା ବଦଳାଇବାରୁ ନୂଆ ଲାଗିବ। ଦୀର୍ଘ 15 ବର୍ଷ ପରେ ଜୟଦେବ ଭବନ ପ୍ରେକ୍ଷାଳୟକୁ ସଜାଡ଼ିବା ପାଇଁ ଏହି ନବୀକରଣ କାମ ଗତ 15 ତାରିଖରୁ ଆରମ୍ଭ ହୋଇଛି। ତ ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ତ ହସ କଥାଟା ଆଜି ଦେଇ ହେଇନାହିଁ, ମୁଁ ଉପରେ ଲେଖିଦେଇଥିଲି, ବଟ୍ ଦେଇ ହେଇନାହିଁ, କାଲି ମୁଁ ନିଶ୍ଚିତ ଭାବରେ ଦେଇଦେବି। ତ ଯଦି ଆପଣମାନଙ୍କୁ ନ୍ୟୁଜ୍ ଭଲ ଲାଗିଛି, ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।